ଜିନିଷ ହୋଇଛି ଆଉ ଏବେ ମୁଁ କିଛି କରିନି ପ୍ଲାଏଉଡ଼ ସିଷ୍ଟମ କିଛି କରିନି ସିଲିଂ କାମ କରିନି ସେଇଟା ପରେ ହବ ଯାହା ଜଲ୍ଦି ଜଲ୍ଦି କାମ ହେଇଯାଇଛି ଏସବୁ ହବ ଆମର ମଡ଼ୁଲାର କିଚେନ୍ ହବ ତେଣୁ ପରେ ହବ ସେ ମଡ଼ୁଲାର କିଚେନ୍ଟା ପରେ ହବ ଏବେ ଟିକେ ବ୍ୟସ୍ତରେ ଜଲ୍ଦିରେ ଦରକାର ଥିଲା ତ ଜଲ୍ଦିରେ ସାରିଦେଇଛି ନେକ୍ସଟ ଆସନ୍ତୁ ଏଇଟା ତ ଦେଖନ୍ତୁ ମୋର ଲିଭିଂ ରୁମ୍ ଅଲରେଡ଼ି ରହିଲି ବାଏ ବାଏ ଟାଟା।